ବରଗଡ଼ ଜିଲ୍ଲା ଆମର ଗୋଟିଏ କୃଷି ଭିତ୍ତିକ ଅଞ୍ଚଳ। ଧାନ ଚାଉଳ ଏ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର। ଏଇଠି ଏଫସିଆଇ ଦ୍ୱାରା ଧାନ ଆଉ ଚାଉଳ ଉଭୟ ପ୍ରକ୍ୟୁର କରାଯାଏ। ସମୟକ୍ରମେ ଲୋକମାନଙ୍କର ଉତ୍ପାଦନ ବଢ଼ିବା କାରଣରୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କମ୍ପ୍ଲିକେସି ବି ଦେଖାଦେଇଛି। ତାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଲେ। ୟାକୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମର ଦେଶର ଆବଶ୍ୟକତା ଯେଉଁ ପେଟ୍ରୋଲିୟମ୍ ପ୍ରଡକ୍ଟ ଅଛି ତାକୁ କେମିତି ଆମର ଇଏ ନଡ଼ା ପୁଆଳ ତଥା ଚାଉଳରୁ କେମିତି ଆମେ ଏଥନଲ ବନେଇଲେ ପେଟ୍ରୋଲ ଡିଜେଲରେ ତାକୁ ମିକ୍ସ କଲେ ଏଗୁଡ଼ିକ ଗାଡ଼ି ଚାଲିବାରେ ସୁବିଧା ହେବ, ପ୍ରଦୂଷଣ ବି କମିବ ଆଉ ଆମର ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଅର୍ଥନୀତି ଯୋଡ଼ି ହେବ। ୟାକୁ ଧ୍ୟାନ ରଖିକି ଆମେ କିଛି ବର୍ଷ ପୂର୍ବରୁ ମୋଦିଙ୍କ ସରକାର ସମୟରେ ଗତ 9 ବର୍ଷ ଭିତରେ ଆମେ ପ୍ରଥମେ ସୁଗାର ଇଣ୍ଡଷ୍ଟ୍ରିକୁ ରିଭାଇଭାଲ କରିବା ପାଇଁ ଠିକ୍ କରିବା ପାଇଁ ସୁଗାର କେନ୍ରୁ ଯେଉଁ ମୋଲାସିସ୍ ବାହାରୁଥିଲା ମୋଲାସିସ୍ରୁ ଏଥନଲ ବାହାର କରିକି ତାକୁ ଆଜି ପାଖାପାଖି ଆମର ପେଟ୍ରୋଲ ପ୍ରଡକ୍ଟର 10% ତାକୁ ଟାର୍ଗେଟ ବହୁ ପୂର୍ବରୁ ଆମେ ପୁରା କରିପାରୁଛୁ। ଏବେ ଟାର୍ଗେଟ ଭାରତ ସରକାର ନିଷ୍ପତ୍ତି କଲେ 20% କରିବା ପାଇଁ। ଦେଶରେ ଆହୁରି ଏଥନଲ ଆବଶ୍ୟକତା ହେବ। ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ MSP ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ ତା ଭିତରୁ ଚାଉଳରୁ ଏଥନଲ ବାହାର କରିବା, ନଡ଼ା ପୁଆଳରୁ ଏଥନଲ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହୋଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପ 2G ଏଥନଲ 1G ଏଥନଲ ନଡ଼ାକୁଟାରୁ ଭଙ୍ଗା ଚାଉଳରୁ ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି। ଏହାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ। ମୁଁ ଆଜିର ଅବସରରେ ବରଗଡ଼ ଜିଲ୍ଲାବାସୀଙ୍କୁ ଅଗ୍ରିମ ଧନ୍ୟବାଦ ଦେଉଛି, ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପ୍ରକଳ୍ପ ଭାରତ ସରକାରଙ୍କର ପେଟ୍ରୋଲିୟମ କମ୍ପାନୀ ଭାରତ ପେଟ୍ରୋଲିୟମ ଲିମିଟେଡ୍ ତରଫରୁ ଏହି ପ୍ରକଳ୍ପକୁ ଏଠି କ୍ରିୟାନ୍ୱୟନ କରାଯାଉଛି। ଏ ପ୍ରକଳ୍ପରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆମର ଚେଷ୍ଟା ଅଛି, ଏ ଚେଷ୍ଟା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଇଏ ଲୋକାର୍ପଣ ହୋଇଯାଉ, ନିଶ୍ଚିତ ଭାବେ 2023ରେ ଇଏ କାର୍ଯ୍ୟକ୍ରମ ହେଉ। କାରଣ ମଝିରେ 2 ବର୍ଷ କାଳ କରୋନା ଆମକୁ ଅଟକେଇ ଦେଲା, କରୋନା କାରଣରୁ କାମ ଧାମ ବନ୍ଦ ହୋଇଗଲା, କଣ୍ଟ୍ରାକ୍ଟରମାନେ ଆସିପାରିଲେନି, ଶ୍ରମିକମାନେ ଏକାଠି ହୋଇପାରିଲେନି। ତେଣୁ ଇଏ ସମୟକୁ ଏଠିକାର ଯେଉଁମାନେ ଟାଟା ପ୍ରୋଜେକ୍ଟସ୍ ପ୍ରାଜ ଇଣ୍ଡଷ୍ଟ୍ରି ତଥା ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ ଏଜେନ୍ସି ମାନେ ପୁରା ଦମରେ କାମକୁ କରୁଛନ୍ତି, ଇଏ କେମିତି ଜଲ୍ଦି ହେଇଯାଉ ତାର ପ୍ରଚେଷ୍ଟା ଏଗୁଡ଼ିକ ସବୁ ଆଲୋଚନା ହେଲା କେମିତି କେମିତି ଏଇଟା ଆକୁ ଆହୁରି ଜଲ୍ଦି ତିଆରି ହେବ। ତା ସାଙ୍ଗରେ ମୁଁ ଆଜି ଏଠି ପରାମର୍ଶ ଦେଇଛି BPCL ବାଲାଙ୍କୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ, ଏଠିକାର କଲେକ୍ଟରଙ୍କୁ ମୁଁ କହିଛି, ଏଠିକାର ଯେଉଁ ଆମର ସରକାରୀ ITI ଅଛି, ଗଭର୍ଣ୍ଣମେଣ୍ଟ ITI ଅଛି, କାରଣ ଯେହେତୁ ଆମକୁ ଗୋଟିଏ ଆଗାମୀ ଦିନରେ ଗ୍ରୀନ ଏନର୍ଜି ରିନ୍ୟୁଏବୁଲ ଏନର୍ଜିର ଇଏ ଅଂଶ, ସଷ୍ଟେନେବୁଲ ଏନର୍ଜିର ଗୋଟେ ଅଂଶ, ୟାକୁ କେମିତି ସେଭଳିଆ ଯୋଗ୍ୟ କ୍ୟାପାସିଟି ବିଲ୍ଡିଂ ହେଉ। ଧାନ କଟା ହେଲା ପରେ ଷ୍ଟ୍ର ଗ୍ୟାଦରିଂଠୁ ଆରମ୍ଭ କରିକି ବ୍ରୋକନ୍ ରାଇସ୍କୁ ଏକାଠି କରିକି ପ୍ଲାଣ୍ଟକୁ ଆଣିବାଠୁ ଆରମ୍ଭ କରିକି, କାରଣ ଇଏ ଗୋଟିଏ ପ୍ଲାଣ୍ଟ ଏଠି ହେଉନି, ଆଉ 3-4 ପ୍ଲାଣ୍ଟର ସ୍ୱୀକୃତି ଏ ଭିତରେ ବ୍ୟବସ୍ଥା ଦେଇଛି ବରଗଡ଼ ଆଉ ସୋନପୁର ଅଞ୍ଚଳରେ କରିବା ପାଇଁ। ଧୀରେ ଧୀରେ ଓଡ଼ିଶାରେ ଆମେ ଆହୁରି ଅଧିକା ଏଥନଲ ପ୍ଲାଣ୍ଟ ଆସିବ, ଓଡ଼ିଶା ଛତିଶଗଡ଼ରେ ଏଥନଲ ପ୍ଲାଣ୍ଟ ଆସୁଛି, ଓଡ଼ିଶା ବଙ୍ଗାଲରେ ବି ଏଥନଲ ପ୍ଲାଣ୍ଟ ଆସୁଛି। ଏସବୁ ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର ହେବ, ଆମେ ତାର ମୁଁ ଆଜି ପରାମର୍ଶ ଦେଇଛି ଏଠିକାର ITIରେ ଏଥନଲ ଇଞ୍ଜିନିୟରିଂକୁ ଏଥନଲ ଇକୋନୋମିକ୍ସକୁ ଧ୍ୟାନ ରଖିକି ଟେକ୍ନୋଲୋଜି ଆଧାରିତ ନ୍ୟୁ ସ୍କିଲ୍ ସେଟ୍ସ କେଉଁ କେଉଁ ଗୁଡ଼ିକ ଲାଗିବ, ପ୍ରାଜ ବାଲା ଟାଟା କନସଲ୍ଟେନ୍ସି ବାଲା BPCL ବାଲା ତାକୁ କୋଡ଼ିଫାଏ କରିବେ, ଆମେ ଭାରତ ସରକାରଙ୍କ ତରଫରୁ NCVT ଆଡ଼ୁ ତାକୁ ମାନ୍ୟତା ପ୍ରାପ୍ତ କରିଦେବୁ, ଆଉ ଆମର ବରଗଡ଼ ITIରେ ସରକାରୀ ITIରେ ତାକୁ ଏ ଉଦ୍ୟୋଗ ଗୁଡ଼ିକୁ ମୁଁ ପରାମର୍ଶ ଦେଇଛି ସେଭଳିଆ ଗୋଟେ ଭଲ କୋର୍ସ ଏଇଠି ସେମାନେ ପଇସା ଖର୍ଚ୍ଚ କରିକି ତାର ମଡ୍ୟୁଲ୍ସ ତିଆରି କରନ୍ତୁ,
ଏଠିକାର ପିଲାମାନଙ୍କୁ ଆମେ ପାଠ ପଢ଼ିବା, କ୍ୟାପାସିଟି ବିଲ୍ଡିଂ କରିବା, ରୋଜଗାରରେ ସୁବିଧା ହେବ, ଚାଷୀର ଅର୍ଥନୈତିକ ବିକାଶ ହେବ, ରାଜ୍ୟର ଅର୍ଥନୈତିକ ବିକାଶ ସହିତ ଚାଷୀର ଅର୍ଥନୈତିକ, ହଁ ଚାଷୀ ତା ଲାଭ ପାଇବ। ଯେମିତି ଆଜି ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ, କର୍ଣ୍ଣାଟକରେ ସୁଗାର ଇଣ୍ଡଷ୍ଟ୍ରି ଦେବାଳିଆ ହେବା ଅବସ୍ଥାରୁ ବଞ୍ଚିଗଲା। ପାଖାପାଖି 30-40 ହଜାର କୋଟି ଟଙ୍କା ଅଧିକା ଇନଫ୍ୟୁଜ୍ ହେଲା। ଧାନ କିଣା ଆଜି ଗୋଟିଏ ମାତ୍ର ହେଇଛି ସରକାରୀ ବ୍ୟବସ୍ଥାରେ ଧାନ କିଣିବା, ବିକ୍ରି କରିବା, ପ୍ରାଇଭେଟ୍ ମିଲର୍ସ ମାନଙ୍କୁ ଧାନ ବିକ୍ରି କରିବା, ତାଠୁ ଆଗକୁ ଯାଇକି ତାର ଭାଲ୍ୟୁ ଆଡିସନ୍ କରିବା। ଇନୋଭେସନ ଟେକ୍ନୋଲୋଜି ଆଜି ଆସିସାରିଲାଣି, ଏଗୁଡ଼ିକର ଲାଭ ବି ଆମ ଅଞ୍ଚଳ ନେଉ। ଏ ପାଇଁ ଏ ପ୍ରକଳ୍ପ ଜିଲ୍ଲାରେ ବହୁତ କଳକାରଖାନା ଥିଲା, କିନ୍ତୁ ବନ୍ଦ ହେବାକୁ ବସିଛି, ଏଇଟା କ'ଣ ବରଦାନ ହେବ କି ବୋଲି ଭାବୁଛନ୍ତି ଲୋକମାନେ? ନା ନା, ମୁଁ ଏ ଅହଙ୍କାର ନ ହଉ, କାହା ପାଖରେ ବରଦାନ କଥା, ଲୋକଙ୍କର ଆଶୀର୍ବାଦ ଅଛି। ଏଇଠି ନରେନ୍ଦ୍ର ମୋଦିଙ୍କୁ ଲୋକ ଏଠି ବହୁତ ଭଲ ପାଆନ୍ତି। ଏଠିକାର ଲୋକମାନଙ୍କର ପ୍ରତି ଆମର ବି ଦାୟିତ୍ୱ ଅଛି। ପ୍ରଧାନମନ୍ତ୍ରୀ ମୋଦି ବରଗଡ଼ ଜିଲ୍ଲାକୁ ଆସିଥିଲେ, ଚାଷୀ ସମାବେଶରେ ଆସିଥିଲେ, ତେଣୁ ଆମର ଦାୟିତ୍ୱ ଏଇଠି ଚାଷୀ ଅଞ୍ଚଳ ଲୋକଙ୍କ ପାଇଁ ଆମେ କାମ କରିବା ଦରକାର।